जय जगन्नाथ। आज बादीपाला मंच को मोर माँ और भाई मान को पूर्व भाई स्वागत करुच्ची आछ कहू नहीं निश्चित भाव से मंगल कामना बाई कामना करुच्ची समस्त शुभ हो प्रभु सत्यनारायण रूपी जगन्नाथ मंगल करूँ। आज ये विषय परेषण करेष पर्याय को आम आसवा दुई भागे परेषित हे गोटे स्वेन अपेक्षा कर से स्वर्ण किए एपर्त खोली नहीं खोल मुझे ना यही खोल कि शेष खोल से स्वेन अपेक्षा करंस भक्षण करने सी एक अभिशप्ता नारी बड़ा आश्चर्य कथा भयंकर परिस्थिति। द्वितीय हेले शांति कामना करुवा भाववती भानुमती सान भौणी दुशासन पत्नी आतीशोध अग्नि जलुंट अग्निसंभवा द्रौपदी जाग्रसेनी एकटा को वर्तमान परेषण करतमान प्रमोद कुमार साहू को कहूँ से आरंभ कर अग्रे पत्र मेकम बिल सती नितराम पत्र जुगमेन चित्र छाई आलोक मात्रणम त्रिभुवन नंदनतावत होते नं त्रिदापा यसं हिजा सती सकल सुमन समनास्ति मूलं नचागा मेलात्र उकोप इह द्रुमम भवतु संतो तो संतो बाबू नीलमणि आज्ञा बादीपाला मंच बास ये तृतीय सोपान प्रथम सोपान रे आलोचना कली हाँ बड़ भाई मोर विपिन भाई समालोचना कले बास आउ किछि बाटा आग को बहीटा नबा कथा हाँ मु बही जोटू छाड़ी की जाई थी सेठ आलोचना करिवा कथा हाँ हाँ दुशासन तो युद्ध को बाहरिनी हाँ भाववती कांदिला काहे की बास सोलह दिन युद्ध परिसमाप्ति हेछि राति पाइले सतर दिन युद्ध हबो पांडव पक्ष विचार पड़ी पांडव शिविर में विचार पड़ी दूत आसिक कुरुपति दुर्योधन को कथा जन सतर दिन युद्ध सीना दुशासन बाहर पूर्व भावती निकट को षोह दिन बस कि भावती कांदुला कि नुह आज्ञा सांत्वना दे कुरुपति दुर्योधन कथा जानी पांडव शिविर पांडव मान विश्राम कले कौरव सैन्य बाहन कौरव शिविर विश्राम कले शिविर से विश्राम कर ज्ञानेन्द्र पुंगव शुभनिशी अवसान हब सतर दिन युद्ध आरंभ हब कवि राधानाथ राय वेणीसार नाटक लिखिले गोटाए पद कौन लिखिले प्रभातिला विभावरी हसिले नवोदित दिनमणि आरत कांचन शिविर चूड़ा चुम्बिला पूर्वाकाश सूर्य नारायण उदय सतर दिन युद्ध हब हब कौरव सेना एवं पांडव सेना पांडव सेना तेणु कौरव सेना बाहरी इे पांडव सेना बाहरी दुई दल मध्य हम युद्ध विदग्ध श्रोता मंडल सतानबे सैन्य मृत्यु होती सतानबे कौरव भाई मृत्यु मुखर पड़ी ठीक ज्ञानेन्द्र पुंगव कौरव सेना बाहन सैन्य थाट धरिक बाहर कौरव सैन्य बाहन भगवान श्याम सुंदर नंद दुलाल कृष्णस्त भगवान स्वयं को लेकिन बाहरी झर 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 निशी पति तू सारे दल रण सजा कले भाई जानु सीमित समय प्रार्थना चेनाल पाला आते विषय वस्तु लंबे बार कारण कौन थी नीलमणि पुनश्च भाई गोटे मो प्रश्न कर प्रश्न ये काले बेर गदा ये गदा का निकट ये गदा थी आज्ञा राजा वृषपर हस्त निकट राजा ये वृषपर निकट गदाटा वृषपर्वा हाँ हे विदग्ध श्रोता मंडली
कौरव सैन्य बाहिनी जाउछंती हां एने पांडव सैन्य बाहिनी जाउछंती बास रणक्षेत्र रे उभय दल मिसि गले गोटे पक्षरु मारी आसुछंती कौरव सैन्य बाहिनी आउ गोटे सब पथरु पांडव माने जाउछंती हे ज्ञानेंद्र पुंगव हां जेते बेले उभय जाई रणक्षेत्र रे पहुंची जाइछंती बास विदग्ध श्रोता मंडली युद्ध आरंभ हो जाइछि एने पड़िले किरीटी सर कुरु चतुरंग भाला भाला कोरता विजय विष्णु सभ्य साची धनंजय किरीटी फाल्गुनी पार्थ श्वेत बाहिनी अर्जुन अर्जुन सुराघात कौरव सैन्य बाहिनी समस्त निधन हो जाइछंती मु विदग्ध श्रोता मंडली छत्र भंग देकी पलायन करूछंती के पळौची ये सज्जन मंडली कुरुपति दुर्योधन सहित कौरव पांडव मानकर युद्ध एयो धुंडा दाइभी सर युद्ध हबाकु जाउछी दुर्योधन छात्रे ठीक मो सज्जन मंडली मन रे पण करीची मन रे स्थिर करीची वीर वृकोधर खोजुची दुशासन कुआडे गला हे ज्ञानेंद्र पुंगव जेते बेले वीर वृकोधर प्रांगण रे कुरुक्षेत्र वीर दुशासन को खोजुछंती वीर दुशासन जाई पहुंची जाई छी से खंडी निकट रे उभयंकर युक्ति तर्क आलाप होई छी एवं युद्ध रे शिखंडी की मारी देछंती मारी देछंती दुशासन मृत्यु मुखरे पड़ी जाई जेते बेले दुशासन जाउची हां शिखंडी की विनाश करी देछंती मुंडो काटी देछंती बास इति अवसर सहदेव भीम को नेकी देखै देछंती हां एई हेउची सेई दुष्ट दुशासन बा ए ज्ञानेंद्र पुंगव अपेक्षा न करी दुशासन सर युद्ध कला बास जेते बेले वीर वृकोधर को देखी देछि हां संभाली पानलानी वीर दुशासन बास बास ससे दुशासन वीर बेगे खेपे सर भाला भाला बेगे खेपे सर निबारे ताहा को गदा भीम गदा हारा अस्त्र प्रयोग करिछि बास दुशासन रो सब अस्त्र गुडा को व्यर्थ हो जाइछि हां हां उल्लसित होइया जी वीर वृकोधर कहुछि दुशासन को और कहुछि ब्रजनाथ बड़जनाकर समर तरंग वही कहिला कौन कहिला अल्लाह बॉडी भर से काम देखाओ बॉडी भर से काम देखाओ तुम हो कल का लड़का तुम हो कल का लड़का समर आग में भाग रहे हो समर आग में भाग रहे हो क्या तुम करो फड़का क्या तुम करो फड़का ब्रजनाथ बड़जनाकर समर तरंग बही गोटे पद कहला भीम उल्लसित हो दुशासन को कहुची रे मूर्ख दुष्ट दुशासन बड़ भरोसा रे तुम सहित युद्ध करबा को चली आसीछु तुम सहित युद्ध करबु तबे ठीक अछि युद्ध करबा ठीक मो सज्जन मंडली दुशासन आउ भीमकर युद्ध होईछि युद्धे देला वीर पाद बढ़ाई युद्धे वीर देला पाद बढ़ाई युद्धे वीर देला पाद बढ़ाई युद्धे वीर देला पाद बढ़ाई लागी गोला बेलु बेल लढ़ाई लागी गोला बेलु बेल लढ़ाई गोटा गोटी तोडा तोडी तर्जन गोटा गोटी तोडा तोडी तर्जन प्रलय मेघ की कला गर्जन प्रलय मेघ की कला गर्जन अरे गोदा गोदा बाजी गोदा गोदा बाजी युद्ध बात सरी जाइछि हां गद्दा युद्ध होइछि हां मो ज्ञानेंद्र पुंगव गद्दा गद्दा बाजी झलसि उठिछि बा ये गद्दा घातरे जेते बेले वीर वृकोधर गद्दा घातरे हां दुशासन गद्दाटा भांगी जाइछि जेते बेले भीम गद्दा प्रहार रे बा दुशासन गद्दा भांगी जाइछि आजि जी बकवारा मो गद्दा भांगिलानी सज्जन मंडली जेते बेले दुशासन रो गदा भांगी जाइछि बा दुशासन प्रखर बगरे पळई जाउछि ए काहे के काहे की ता पाखरे अस्त्र नाही ना हे सज्जन मंडली से गुडैछि कुरुक्षेत्र रे बा ता पिछा अवलंबन करूछि आज वीर वृकोधर बेणी सहार नाटक रे कवि राधानाथ राय लिखले कह लिखले अंतरिक्ष कपत को दक्षिण संचाण भाला भाला दक्षिण संचाण वज्र नख राय जेने बिजुली समान बाबू रे कपत को देखि जेमती संचाण पक्षी हां लंप प्रदान करे बा दुशासन पळैछि बा
खुंपी बाजावत पई जाउछि वीर वृकोदर हा इतस्तत होई विव्रत होई हा दुशासन कहुछि भीमौ कहुछि पहला पलंत कट इमु निरस्त्र आबर जय वीर धर्म विदित नुहई तुम्हारा नुहई तुम्हारा शासन भीम को कहिला कहिला रे भाई हां मुंजने पलांतक हां हां मो पाखरे अस्त्र नाही अस्त्र नाही मते मारो ना मारना मारना भाई मते मारना जेते बेले शोक संतप्त अभिमानी जाज्ञ सिंह रो वस्त्र को लग्न करलु बाप सेई दिन तोर धर्म कोठी थिला कोठी थिला तोर धर्म निराश रही जाइछि हां हे ज्ञानेंद्र पुंगव बास निद्रित निरस्त्र शरण आगत अपराध तो बालक ठीक बाबू नीलमणि भाई की मुझे गोटे प्रश्न करने चाहे ये जो काल बेर गदा ए गदार निर्माता किए बास गदाटा तैयारी करी थिला किए तैयारी करी थिला किए ए संत समाज हा हा वीर वृकोदर कहिला मु तोइस तो सहित तो बिना अस्त्र रे युद्ध करबी एने एहा कहि गोदा फिंगी ए हा कहि गोदा फिंगी देला वृकोदर अरे देला वृकोदर निराश साहस दुसा बांधिला महारा वीर वृकोदर जते बेले विदग्ध श्रोता मंडली गोदाटा को फिंगी दे फिंगी देला दुशासन गोटा बल पड़े बल पाइला तेणु बेनी भुजे चलिला आपण मान कर मुष्टि युद्ध बाहु युद्ध सर युद्ध गदा युद्ध सरी जाई गदा फिंगी देई वीर वृकोदर जेते बेले बाहु युद्ध होई बेणी सहर नाटक कविवर राधानाथ राय कहले कौन कहले प्रसंग सीमित समर आलोचना माध्यम रे हमें विषय टिकी परिसमाप्ति करिबा ना हे विदग्धे हां एने बेनी भुजे भिटी धरे वृकोदर कोटि भार भार वृकोदर कोटि ऊपर पड़ी वाला भीम परा लटि जेते बेले बाहु युद्ध होई छी बा वीर वृकोदर को माडी बसी छी दुशासन जेते बिलो बिरो दुशासन भीम को मारी बसी बास एने सका कूले पांडवंक पड़े हाहाकार पड़े हाहाकार पड़े हाहाकार नयन नीर गड़ाई नयन नीर गड़ाई कांदी जदुवीरा भगवान कृष्ण कांदु छंती हा नकुल कांदुछंती अर्जुन भी कांदुछंती अर्जुन कांदुछंती महामंत्री सहदेव बदन साहस बदन साहस बदन साहस विस्मय पूछिले तांकु विस्मय पूछिले तांकु प्रभु श्रीनिवास तले भाई गोटे पड़ी तीन भाई अश्रुल नयन सहदेव हसुछंती विस्मय पूछिले तांकु प्रभु श्रीनिवास आश्चर्य हो गले गोलोक बिहारी विष्णु कहले रे सहदेव समस्ते कांदुछंती तो भाई तले पड़ी भीम तू आज पुणी हसुचु हसुचु भाई की शत्रु बोली मन करिलु क्रिए गोटे पदक विगायक केसरी उदयनाथ रथ शर्मा कहती भाई नुहे के बे भाई रो भगारी दुख सुख रो से साथी लारे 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 लाला स्तरे भक्ति कनिष्ठरे स्नेह जिले अमर गति लारे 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 लाला
ଭାଇର ଭଗାରୀ ଦୁଃଖ ସୁଖର ସେ ସାଥୀ ଭାଇ ଦୁଃଖରେ ଭାଇ ଦୁଃଖୀ ହବା କଥା ଗୀତର ଅର୍ଥ ଭାଇ ସୁଖରେ ଭାଇ ସୁଖୀ ହବା କଥା ତୁ କାନ୍ଦୁଛୁ ତୁ ପୁଣି ହସୁଛୁ ହସୁଛୁ ସମସ୍ତ ଭାଇ ମାନେ କାନ୍ଦୁଛନ୍ତି ତୋତେ ଟିକେ ଲାଜ ଲାଗୁନି ସହଦେବ ସହଦେବ ଭଗବାନଙ୍କ ନିକଟରେ ଉତ୍ଥାପନ କରିଛି ଆଜ୍ଞା ସହଦେବ କଣ କହିଲେ ପ୍ରଭୁ ତୁ ଜାଣୁ କି ନ ଜାଣୁ ନାଥ ଜଗତର ସ୍ୱାମୀ ଜାଣି ଜାଣି ଅଜଣା ହେଉଛୁ ଠାକୁର ତୁ ସବୁ ଜାଣିଛୁ ତୁ ସବୁ କରୁଛୁ ବାଲ୍ୟ ଲଭି ଥିଲା ଭୀମ ସତ ଶୃଙ୍ଗ ତେଣୁ ଆଦ୍ୟ ଯୁଦ୍ଧ ଭୀମ ପାଏ ମନ ଭଗବାନ କୃଷ୍ଣ ନିକଟରେ ଉତ୍ଥାପନ କରିଛନ୍ତି ଆଜ୍ଞା ସହଦେବ କହିଲା ପ୍ରଭୁ ତୁ ଜାଣୁ କି ନ ଜାଣୁ ନାଥ ଜଗତର ସ୍ୱାମୀ ଜାଣି ଜାଣି ଅଜଣା ହେଉଛୁ ଅନ୍ତର୍ଯ୍ୟାମୀ ତୁ ସବୁ ଜାଣୁଛୁ ସବୁ କରୁଛୁ ସବୁ କରାଉଛୁ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ କଣ କହିଲେ କରି କରାଉ ଥାଏ ମୁହିଁ ଜଗନ୍ନାଥ ଦାସ ଭାଗବତରେ କହିଲେ ଭଗବାନ ନିଜେ କହୁଛନ୍ତି ସବୁ କରୁଛି ମୁଁ କରଉଛି ମୁଁ ନାଚୁଛି ମୁଁ ନଚଉଛି ମୁଁ ହେ ଜ୍ଞାନେନ୍ଦ୍ର ପୁଙ୍ଗବ ଯେତେବେଳେ ସହଦେବଙ୍କ କଥାକୁ ଶୁଣିଛନ୍ତି ଶ୍ରୁତି ବିଳରେ ଆଉ ଉପେକ୍ଷା ନ କରି ଭଗବାନ ଙ୍କୁ ଆହ୍ୱାନ କରିଛି ଭଗବାନଙ୍କ ନିକଟରେ ନିବେଦନ କରିଛି କହିଲା ଠାକୁରେ ଆଉ ଅପେକ୍ଷା ନ କରି ଇଏ ସତଶୃଙ୍ଗକୁ ଟିକେ ସ୍ମରଣ କରନ୍ତୁ ସତଶୃଙ୍ଗଗିରି କିସେ କରନ୍ତୁ ସ୍ମରଣ ତୁ ନାଥ ଭୀମଙ୍କୁ ବେଗ କରା ଅପେକ୍ଷା ନ କରି ଭଗବାନଙ୍କୁ ଜଣେଇଲେ କହିଲେ ହେ ପ୍ରଭୁ ହେ ଦୟାମୟ ଆଉ ଅପେକ୍ଷା ନ କରି ସତଶୃଙ୍ଗଙ୍କୁ ସ୍ମରଣ କରନ୍ତୁ ଏଣେ ସତଶୃଙ୍ଗ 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 ଘୋଷ ଶଙ୍ଖ ବର ଶ୍ରୁତି ବିଳେ ପଡ଼ିଲା ଯେ ଯାଇ ଭଗବାନ ଗୋଲୋକ ବିହାରୀ ବିଷ୍ଣୁ ଆଉ ଅପେକ୍ଷା ନ କରି ପାଞ୍ଚ ଜଣଙ୍କୁ ଭୁଙ୍କିଲେ ଯେତେବେଳେ ପାଞ୍ଚ ଜଣ ଶଙ୍ଖରେ ସତଶୃଙ୍ଗ ସତଶୃଙ୍ଗ ଇଏ ତ ସୀମିତ ସମୟ ସରି ଆସିଲାଣି ମୋ ପୂଜ୍ୟପାଦ ଗୁରୁକଳ୍ପା ସାର ଶପଥ ସାର ରଜତ ସାର ଇସାରା ଦେଲେଣି ତେଣୁ ଆଉ ଦୁଇ ମିନିଟର କଥା ତେଣୁ ସତଶୃଙ୍ଗଗିରି ଯେତେବେଳେ ସ୍ମରଣ କରିଛନ୍ତି ପାଞ୍ଚ ଜଣ ଶଙ୍ଖ ଦ୍ୱାରା ଯେତେବେଳେ ସତଶୃଙ୍ଗ ପଡ଼ିଯାଇଛି ଆଲୋଚନାରେ ଅଛି ଆଜ୍ଞା ଭାଇ ତ ଆଲୋଚନା ଯଦି କରିବା କଥା କରିବି ଇଏ ସତଶୃଙ୍ଗ ଅଭିଶାପ କଥା ଇଏ ଗୋଟାଏ କିମ୍ବଦନ୍ତୀ ଆଜ୍ଞା ଏତେ ସୀମିତ ସମୟର ପାଲା ଭାଇ ଯଦି ସବୁ କଥାକୁ ଆଲୋଚନା କରିବାକୁ ବା ବହି ସରିବନି ହେ ସନ୍ଥ ସମାଜ ଯେତେବେଳେ ସତଶୃଙ୍ଗ ଗିରିକି ସ୍ମରଣ କରିଛନ୍ତି ବୀର ବୃକଦର କର୍ଣ୍ଣରେ ପଡ଼ିଯାଇଛି ଚେତନା ଲଭିଣ ବୀର କଟା ଖେଉ ଚେତନା ଲୋଭି ସତଶୃଙ୍ଗ ଯେତେବେଳେ କର୍ଣ୍ଣରେ ପଡ଼ିଯାଇଛି ବୀର ବୃକଦର ଉଠିଲା ଦୁଶାସନକୁ ତଳେ ମାଡି ବସିଛି ପର୍ବତ ଆକାର ପଡ଼ିଅଛି ଦୁଶାସନ ଆଉ ପରେ ବସିଅଛି ପବନ କବିବର ରାଧାନାଥ ରା ବେଣୀ ସଂହାର ନାଟକରେ କହିଲେ କହିଲେ କୁରୁକୁଳ ଧୂମକେତୁ ଭୀମ ମହାସୁର ବିପକ୍ଷକୁ ତେଣେ ପ୍ରେରଇଜମ ଔରବ କୁଳର ଧୂମକେତୁ ଆଜି ବୀର ବୃକଦର ପର୍ବତ ଭଳିଆ ପଡିଛି ବୀର ବୃକଦର ବାବୁରି ନୀଳମଣି ସମୟ ଇସାରା ଦେଲାଣି ଭାଇଙ୍କି ପ୍ରଶ୍ନ ମନେ ପକାଉଛି ବଡ ଭାଇ ବିପିନ ବିହାରୀ ପ୍ରଧାନଙ୍କୁ ଯେ ଯୋଉ ଗଦାଟି ତିଆରି କରିଥିଲା କି ତିଆରି କରିଥିଲା କିଏ ସେ ଗଦାର ନିର୍ମାତା କିଏ କିଏ ତିଆରି କରିଥିଲେ ଏତିକି ମତେ ଭାଇ ଉତ୍ତର ଦେବେ ସେ ଯୋଉ ଗଦାଟି କାଳବେର ଗଦା ତାକୁ ତିଆରି କରିଥିଲେ କିଏ ଏଇଠି ମୁଁ ବହିଟି ରଖୁଛି ଭାଇ ଆସିଲେ ଆଗ ପର୍ଯ୍ୟାୟକୁ ଗଡ଼େଇ ନେବେ।
ଓଉ ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ ଛିଣ୍ଡି ଗଲା କି ଯଶ ପତାକା ଉଡୁ ଉଡୁ ହେଲ କି ନିଷ୍ଠୁର ଚିତ ସିପାହିରେ ପଡୁ ପଡୁ ସିପାହିରେ ପଡୁ ପଡୁ ଛିଣ୍ଡି ଗଲା କି ଯଶ ପତାକା ଉଡୁ ସଂଘାର ପଥେ ମାତା ଯେଉଁ ଶୀର୍ଷକ ସେଇ ମାତୃଶକ୍ତି ଥିବା ତିନି ନାରୀଙ୍କର କଥା ଆମର କହିଲେ ପ୍ରମୋଦ କୁମାର ସାହୁ ଆଉ ଆସି କହିବେ ବିପିନ ବିହାରୀ ପ୍ରଧାନ ନରସିଂହପୁରରୁ ଆସିଥିବା ଏଇ ଦୁଇ ଜଣ ଯାକ ଗାୟକ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ପ୍ରମୋଦ କୁମାର ସାହୁ ବର୍ତ୍ତମାନ ଯେଉଁ କରିଗଲେ ସୁନ୍ଦର ଭାବରେ ବୁଝେଇଛନ୍ତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ତାଙ୍କର ଗୀତ ମଧ୍ୟ ମୁଁ ଶୁଣୁଥିଲି ଚୌପଦୀ ମଧ୍ୟ ଶୁଣିଛି ତେଣୁ ନରସିଂହପୁରର ଆଉ ଦୁଇ ଜଣ ଆସି ଏଠାରେ ଆମର ଯୋଗ ଦେଇ ତା ପୂର୍ବରୁ ଆମେ ମଧ୍ୟ ଦେଖିଛେ କିଛି ଗାୟକଙ୍କୁ ତେଣୁ ଏ ଅଞ୍ଚଳରେ ପାଲାର ବେଶ ସୁନ୍ଦର ପରିବେଶ ରଖା ହେଇଛି ଚର୍ଚ୍ଚା ହେଉଛି ତା ମନେ ହେଉଛି ତେଣୁ ଏଇ ଯେଉଁ ଶତଶୃଙ୍ଗ ଶଙ୍ଖରେ ବଜେଇ ଭୀମକୁ ମନେ ପକାଇ ଦେବା ପରେ ଦୁଃଶାସନ ଓଲଟି ଆସି ଭୀମକୁ ଗଡ଼େଇଲା ଏବଂ ଏଇଠି ଦୁଃଶାସନର ପରାଜୟ ହେବ ଏବଂ ଏଟା ଶେଷ ହେବ ବର୍ତ୍ତମାନ ଆସନ୍ତୁ ବିପିନ ବିହାରୀ ପ୍ରଧାନ ଏହାକୁ ମୁଣ୍ଡି ମାରନ୍ତି ମଞ୍ଚ ଉପରେ ଅଛନ୍ତି ବିପିନ ବିହାରୀ ପ୍ରଧାନ ସେ ବର୍ତ୍ତମାନ ମୁଣ୍ଡି ମାରିବେ ଭୀମ ଦୁଃଶାସନକୁ ଓଲଟେଇଛି ବର୍ତ୍ତମାନ ନିଜେ ଓଲଟିଥିଲା ଏଇଠାରେ ପ୍ରତିଶୋଧର ଅପୂର୍ବ ସୁଯୋଗ ଏଇଠି ମାତୃଶକ୍ତି ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ତାହା ଫଳବତୀ ହେବାକୁ ଯାଉଛି ଆରମ୍ଭ କରନ୍ତୁ ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁକଳ୍ପଦ୍ରୁମସ୍ୟ ବହ ଅବତାର ମହାଶାଖା କୃଷ୍ଣା ତୁ ଫଳ ମିପ୍ସିତ ରାଘବ ପାଣ୍ଡବ୍ୟ ଶ୍ଳେଷ କାବ୍ୟର ପ୍ରଥମ ସର୍ଗର ସପ୍ତମ ଶ୍ଳୋକରେ ଲେଖନ୍ତି କବିରାଜ ପଣ୍ଡିତ ଆଜ୍ଞା କଳ୍ପ ଭକ୍ତମାନଙ୍କର କଳ୍ପ ବୃକ୍ଷ ସ୍ୱରୂପ ଶ୍ରୀମନ ନାରାୟଣ ଦେବ ଏବଂ ଅବତାର ସ୍ୱରୂପୀ ଦଶ ଶାଖା ତଥା କଳ୍ପଲତା ସ୍ୱରୂପିଣୀ ମା ମହାଲକ୍ଷ୍ମୀ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ କବାର ହରିହରିବ ହଉ ଆଉ ଏଣିକିରେ ମନ ଭୁଲୁ କାହିଁକି ଆଉ ଏଣିକିରେ ମନ ଭୁଲୁ କାହିଁକି ମହେଶ୍ୱର ପୟୁ ଗତେନ କିମୁ ସେତୁ ବନ୍ଧ ଷୋହଳ ଦିନ ଯୁଦ୍ଧର ଆଜ୍ଞା ରାତ୍ରିର କଥା ଯୁଦ୍ଧ କ୍ଷେତ୍ରକୁ ପଳେଇ ଗଲା ପରେ କଣ ଭାବବତୀ ବନ୍ଦ କରିଥାନ୍ତା ଆଜ୍ଞା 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 ନାରୀତ୍ରଙ୍କ ମଧ୍ୟରେ ରକ୍ତ ଚାହୁଁଥିବା ମା ହଉଛନ୍ତି ଦ୍ରୌପଦୀ ଆଜ୍ଞା ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିବା ମା ଟି ହଉଛନ୍ତି ଭାବବତୀ ତେଣୁ ସେଇ ରାତ୍ରରେ ରାତି ପାହିଲେ ସତର ଦିନ ଯୁଦ୍ଧ ହବ ଆଜ୍ଞା ରାତ୍ରି ପାହିଲେ ଭୀମ କର୍ତ୍ତୃକ ଦୁଃଶାସନର ମୃତ୍ୟୁ ହବ ତେଣୁ ସ୍ୱାମୀକି ବନ୍ଦ କରୁଛନ୍ତି ଆପଣ କାଲି ଯୁଦ୍ଧକୁ ଯାଆନ୍ତୁ ନାହିଁ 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 ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଆପଣ ମୋ ଲଲାଟ ସିନ୍ଦୁର ଲିଭାଇ ଦିଅନ୍ତୁ ନାହିଁ ଯୁଦ୍ଧର ପରିଣାମ ପ୍ରଳୟଙ୍କରି ଆଜ୍ଞା ଆପଣ ଚାହିଁଲେ ଯୁଦ୍ଧ ବନ୍ଦ ହବ ବଡ଼ ଭାଇକି କହି ଯୁଦ୍ଧ ବନ୍ଦ କରନ୍ତୁ ଆଜ୍ଞା ସେଇଠି କହିଲା ଦୁଃଶାସନ କହିଲା ସବୁ ତ ଯାଇସାରିଛି 97 ଭାଇ ମଲେଣି ଆଜ୍ଞା
ଗୋଟେ ଭାଇ ଶରଣ ପଶିଛି ପାଣ୍ଡବ ମାନଙ୍କ ପକ୍ଷରେ। ଆଜ୍ଞା ଆଜ୍ଞା ଆଜ୍ଞା। ଭାଇ ଠାରୁ ବଳି ଆଉ ବନ୍ଧୁ ନାହିଁ। ନା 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 ନା। ଯଦି ମୁଁ ବଡ଼ ଭାଇଙ୍କୁ କହିବି ଯେ ଯୁଦ୍ଧ ବନ୍ଦ ହଉ, ଆଜ୍ଞା ସଂଗ୍ରାମରେ ନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପତ୍ତି, ପଚାତ୍ପର ହେଲେ ଅପଯଶ ଘୋଷେ, ଅନ୍ତିମେ ନରକ ଗତି, କହିଲା ଧର୍ମ କ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧ ଚାଲିଛି, ମୋ ଭାଇର ଧର୍ମ ମୁଁ ରକ୍ଷା କରି ଯୁଦ୍ଧ କରିବୁ ମୋ ଭାଇଙ୍କ ପକ୍ଷରେ। ଆଜ୍ଞା ଆଜ୍ଞା। ସେଦିନ ଜାଣିଥିଲା ତ୍ରେତୟା ଯୁଗରେ ରାବଣ ଅତ୍ୟାଚାରୀ ବୋଲି କୁମ୍ଭକର୍ଣ୍ଣ ଜାଣିଥିଲା। ଆଜ୍ଞା। ସାନ ଭାଇ ଚାଲି ଯାଇଛି ରାମଚନ୍ଦ୍ରଙ୍କର ଶରଣକୁ। ଆଜ୍ଞା ଆଜ୍ଞା। ତଥାପି କଣ ପଶ୍ଚାତପଦ ଯୁଦ୍ଧ ପାଇଁ ପଶ୍ଚାତପଦ ହୋଇଥିଲା କି କୁମ୍ଭକର୍ଣ୍ଣ? ମୁଁ ତୁମକୁ ଏତିକି କହୁଛି, ଆସନ୍ତାକାଲି ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ଯଦି ଭୀମସେନକୁ ନ ମାରେ ମୁଁ ଅଗ୍ନି ଜାଳି ମରିବି। ଆଜ୍ଞା। ତେବେ ଏଠି ପରବର୍ତ୍ତୀ ଦିନ ଯୁଦ୍ଧ ହୋଇଛି, ଶ୍ରୀଖଣ୍ଡି କଥା ଛାଡ଼ନ୍ତୁ ସେ କଥା। ଆଜ୍ଞା। ଇଏ ଉପକଥା। ହଁ। ମାରି ବସିଛି ଭୀମସେନ। ଆଜ୍ଞା। ଦୁଶାସନର ବକ୍ଷସ୍ଥଳରେ ତୋତେ ମୁଁ ଗଦାଘାତ କରିବି ନାହିଁ, ଇଏ ନଖଘାତ ରହିବି ନାଶ କରିବି। ଆଜ୍ଞା। ତେଣୁ କହିଲା ଡାକ, ଲେଖିଲେ ଗାୟକ କିଶୋରୀ ଉଦନାଥର। ଆଜ୍ଞା। କହିଲେ ଡାକ ଡାକ ଡାକ, ତୋତେ ମାରୁତି ମାରୁଛି ରକ୍ଷା କରୁ କେ କରୁଛି, ଡାକ ଡାକ ଡାକ, ତୋତେ ମାରୁତି ମାରୁଛି ରକ୍ଷା କରୁ କେ କରୁଛି, ପଢ଼ିଥିଲୁ ଭାଇ ବନ୍ଧୁ ମେଳରେ ତୁ ଘରରେ, ଉଲଗ୍ନା କଲୁ କୃଷ୍ଣକୁ ଗୁରୁ ସଭା ତଳରେ, ଉଲଗ୍ନା କଲୁ କୃଷ୍ଣକୁ ଗୁରୁ ସଭା ତଳରେ, ଧର୍ମକୁ ଗୋଇ ଠା ଦେଇ ଜଗ ଦେବନ୍ତି ଠିକ ଗହି, ଧର୍ମକୁ ଗୋଇ ଠା ଦେଇ ଜଗ ଦେବନ୍ତି ଠିକ ଗହି, ତୁ ବଞ୍ଚିବୁ କି ରେ ପାପଲ। ଦୁଶାସନର ବକ୍ଷସ୍ଥଳରେ ବସିଛି ଭୀମସେନ, ମୁଷ୍ଟିକ ଉପରେ ମୁଷ୍ଟି ପ୍ରହାର କରୁଛି, କାହାକୁ ଡାକିବୁ? ଉର୍ଦ୍ଧ୍ୱମୁଖ ହେଇକି ବସିଛି, ଉର୍ଦ୍ଧ୍ୱମୁଖ ହେଇ ପଡ଼ିଛି ଦୁଶାସନ। କହିଲା ଓ ଇନ୍ଦ୍ରକୁ ଡାକିବୁ, ହେ ଇନ୍ଦ୍ର ଆହେ ପୁରନ୍ଦର, ଦୁଶାସନକୁ ଯେ ରଖି ବସି ଦେବ ବଳେ, ଏଣେ ବୃକଦର ରୂପ ଦେଖିକରି ଏଣେ ଦେବତା ଗଲେ ସୟରେ, ଯୁଦ୍ଧ ଦେଖୁଥିବା ଦେବତା ମାନେ ପଳେଇଗଲେ। ଇନ୍ଦ୍ର ଦୂରେଇ ଗଲେ, ଏଣେ ଉତ୍ତରକୁ ଚାହିଁଲା ଯେ ବୀର ଭୀମସେନ, ଇଏ ଦୁଶାସନକୁ ରଖିବ କି ଦେବ ଈଶାନ, ହେ ଭଗବାନ ଶଙ୍କର ତମେ ରଖିପାରିବ କି ଦୁଶାସନକୁ? ଶଙ୍କର ଭଗବାନ ଅଦୃଶ୍ୟ ହେଲେ। ଆଜ୍ଞା। ପୁଣି କଣ କଲା? କଣ କଲା? ଇଏ ପାତାଳକୁ ଚାହିଁଲା ଯେ ବୀର ବୃକଦର, ବୀର ବୃକଦର, ବୀର ବୃକଦର, ଇଏ ନାଗକୁଳ ରଖିବ କି ପରାଣ ଦୁଷାର? କହିଲେ ହେ ଅନନ୍ତ, ଏ ବାସୁକିଆ ଆଦି ଅଷ୍ଟ ନାଗ ରଖ, ରଖିବ କି ତୁ ଶାସନକୁ? ରଖିବ କି? ଆଜ୍ଞା। ନାଗକୁଳ କମ୍ପିଲେ। ଆଜ୍ଞା ଆଜ୍ଞା। ଇଲେ ଉଠିନ ଚାହିଁଲା ଯେ କୌରବ ଥାଟକୁ, କୌରବ ଥାଟକୁ, ଆହା କୌରବ ଥାଟକୁ, ଲେ ଉଠିନ ଚାହିଁଲା ଯେ କୌରବ ଥାଟକୁ, କୌରବ ଥାଟକୁ, ଆହା କୌରବ ଥାଟକୁ, ଇଏ ରଖକର୍ଣ୍ଣ ଶଲ୍ୟ ଆସି ଏହି ଏହି ଯେ ଦୁଷ୍ଟକୁ, ରଖିବ କି କର୍ଣ୍ଣ ଶଲ୍ୟ ଇଏ ପାପୀ ଦୁଷ୍ଟକୁ? ଇଏ ଭୀମର ଡାକ ଶୁଣିନ ସର୍ବକୁରୁ ବଳ, ସର୍ବକୁରୁ ବଳ, ସର୍ବକୁରୁ ବଳ, ବିନ୍ଧ୍ୟଗିରି ପଛରେ ଯେ ଲୁଚିଲେ ଚଞ୍ଚଳ, ଭୟ କରିକି ବିନ୍ଧ୍ୟଗିରି ପଛ ପାଖରେ ଲୁଚିଲେ। ଆଜ୍ଞା ଆଜ୍ଞା। ଯେତେବେଳେ ଲୁଚି ଯାଇଛନ୍ତି, ହଁ, ଉଗ୍ର ରୂପ ଧାରଣ କରିଛି। ହଁ ପ୍ରମୋଦ ବାବୁ, ଖାଲି ଯେ ପଞ୍ଚଜନ୍ୟ ଫୁଙ୍କିଲେ, ହଁ, ସତଶୃଙ୍ଗର ସହେତା ସିଂହର ବଳ ମିଳିଲା। ଆଜ୍ଞା। ଭୀମକୁ ଏତିକି ନୁହଁ, ନା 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 ନା, ଅଛି ନା, ଆଉ ନିଜର ବୈଷ୍ଣବୀ ତେଜ ମଧ୍ୟ ପ୍ରଦାନ କରିଛନ୍ତି, ନରସିଂହ ରୂପର ଶକ୍ତିକି ପ୍ରଦାନ କରିଛନ୍ତି
ଭଗବାନ କୃଷ୍ଣ ଆଜ୍ଞା ତେଣୁ ପ୍ରଚଣ୍ଡ ବୈଷ୍ଣବି ତେଜେ ଗର୍ଜ ଇପାବନି ଚାହିଁଲା ନିଜ ଥାଟକୁ ରଖିବ କି ଦୁଃଶାସନେ ଆସ ଫାଲଗୁନି ଆସ ଫାଲଗୁନି ଆହା ବକ୍ଷସ୍ଥଳ ଚାହିଁ ଦେଲା ଯେତେବେଳେ କହିଲା ହେ ଅର୍ଜୁନ ରଖିବ ଆସ ଦୁଃଶାସନକୁ ଆଜ୍ଞା ଏତିକି କଥା ଯେତେବେଳେ କହିଛନ୍ତି ପୁଣି ଆଜ୍ଞା ଚାହିଁଛନ୍ତି ଅର୍ଜୁନ ହଁ ଭାଇ ତ ଡାକୁଛନ୍ତି ଆଉ କ'ଣ ଭାଇ ସହିତ ଯୁଦ୍ଧ କରିବେ କି ପୁଣି ଡାକିଲେ ଆସ ଆସ କୃଷ୍ଣଙ୍କୁ ଯିଏ ଧରି ସୁଦର୍ଶନ ଇଏ ପାରିଲେ ରଖ ଏହି ଯେ ପାପୀ ଦୁଃଶାସନ ଯଦି ପାରିବ ଇଏ ପାପୀ ଦୁଃଶାସନକୁ ରକ୍ଷା କର ଭଗବାନ ଆଜ୍ଞା ବୋଇଲେ କୃଷ୍ଣଙ୍କୁ ଡାକନ୍ତେ ପାର୍ଥ ନ ପାରିଲେ ସହି ବାହାରିଲା ମହାବୀର ଗାଣ୍ଡିବ ଉଠାଇ ଶିବ ପ୍ରଦତ୍ତ ଯେ ବାଣ ମହାପାଶୁ ପଥ ଶିବି ମୁହି ଆଜ ବାତ ସୁତ ପରେ ଯେତେବେଳେ ପାଶୁପତାସ୍ତ୍ର ଗାଣ୍ଡିବରେ ସନ୍ଧାନ କରିବାକୁ ଯାଉଛନ୍ତି ଚାହିଁଦେଲେ ଭଗବାନ କହିଲେ ଅର୍ଜୁନ ପ୍ରଭୁ କ'ଣ ଅର୍ଜୁନ କହିଲେ କହିଲେ ପ୍ରଭୁ ଆପଣଙ୍କୁ ଆହ୍ୱାନ କଲେ ମୁଁ ନିଶ୍ଚୟ ଇଏ ଭୀମସେନଙ୍କୁ ବିନାଶ ବିନାଶ କରିବି ତୁମ୍ଭର ବୈରୀ ଯେ ହୁ ମୋହର ବୈରୀ ଇଏ ଭାତ ହେଲେ ନିଶ୍ଚୟକୁ ପକାଇବି ମହିଳା ପାଶୁପତାସ୍ତ୍ର ମୁଁ ଧାରଣ କରିବି ହସିଦେଲେ ଭଗବାନ କୃଷ୍ଣ କହିଲା ଚାହା ଚାହା ସିଏ କିଏ ଭଗବାନ କୃଷ୍ଣ କହିଲେ ଚାହା କିଏ ସିଏ ଚାହିଁଛନ୍ତି ଅର୍ଜୁନ ରଥରେ ବସିଛନ୍ତି ଗୋଟେ ପଦ ଲେଖିଲେ ବିଚିତ୍ର ମହାଭାରତରେ ବିଶ୍ୱମ୍ବର ଦାସ ଦେଖିଲେ ଅର୍ଜୁନ ବୀର ଭୀମସେନ ବିଶ୍ୱରୂପ ବିକଟାଳ ମହାଭୟ ପାଇବା ସବନନ୍ଦନ ଅଙ୍ଗରୁ କଣ୍ଟିଲା ଧାର ଦେଖିଲେ ପ୍ରକୃତ ଭୟଙ୍କର ନରସିଂହ ମୂର୍ତ୍ତି ସଦୃଶ ଇଏ ମୂର୍ତ୍ତି ଗଲେ ଯାଇ ନନ୍ଦୀ ଘୋଷରେ ଉଠିଛନ୍ତି ଚାହିଁଲେ ଦୁଃଶାସନକୁ ଚାହିଁଲେ କହିଲେ ହେ ଦୁଃଶାସନ ତତେ କେହି ରଖିବେନି ପାଟନ କରିବି ପନ୍ଦର ବର୍ଷ ଛଅ ମାସ ହେଲା ଆଜିକି ଭୀମସେନ ଗଦା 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 ଇଏ ଗଦାର ନିର୍ମାତା କିଏ କିଏ ସେ ଏୟା ତ ନିର୍ମାତା ହଉଛନ୍ତି ଆଜ୍ଞା ମୟୋଦାନବ ରାକ୍ଷସ ମାନଙ୍କ ଶିଳ୍ପୀ ଏଇଠି ପ୍ରଶ୍ନଟିଏ ମୁଁ ଦେବି ଦିଟା ଭୁଜ ଦୁଃଶାସନର ଆଜ୍ଞା କୋଉ ଭୁଜରେ କୋଉ କର୍ମ କରିଥିଲା ଦ୍ରୌପଦୀର କେଶ କୋଉ ଭୁଜରେ ଧରିଥିଲା ଆଉ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧକ୍କା ଦେଇ ସଭା ତଳକୁ ପଠେଇଥିଲା କୋଉ କୋଉ ଭୁଜରେ କୋଉ ଭୁଜରେ ବାମ ହସ୍ତରେ ଦ୍ରୌପଦୀର କେଶ ଟାଣିଥିଲେ ଏବଂ ଦକ୍ଷିଣ ହସ୍ତରେ ଧକ୍କା ମାରିଥିଲେ ତେବେ ପଣ୍ଡିତ ମଣ୍ଡଳୀ ବକ୍ଷସ୍ଥଳରେ ଦୁଃଶାସନରେ ବସିଛି ଇଏ ଭୀମ ଭାବିଲ ମନ୍ତ୍ରୀବର ସହଦେବ ପ୍ରଭୁ ମଣିକଟେ ପାଞ୍ଚାଳିକି ଆଣରେ ବହନ ଏ ଦୁଃଶାସନ ରକ୍ତେ କେଶ କରିବି ବନ୍ଧନ ଆଉ ଲମ୍ବେଇବା ନାହିଁ କଥା ନେଇ ଆସିଲେ ଦୁଃଶା ଇଏ ମନ୍ତ୍ରୀ ସହଦେବ ଯାଇ ଯାଜ୍ଞସେନୀ ଦ୍ରୌପଦୀ କି ଆଣିଛନ୍ତି କହିଲେ ହେ ଦ୍ରୌପଦୀ ଇଏ ଗୁଣବନ୍ତ ଭାଇ ଦୁଃଶାସନକୁ ଦେଖ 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 ଯୋଉ ବାମ ହସ୍ତରେ ତୁମର କେଶ ଉତ୍ପା କେଶ ଧାରଣ କରିଥିଲା ଏବଂ ମୋ ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧକ୍କା ଦେଇ ସଭା ତଳକୁ ତୋଡ଼ି ଦେଇଥିଲା ପ୍ରଥମେ ଧର୍ମ ପେଇ ଉଦ୍ଭାଟନ କରିବେ ଦକ୍ଷିଣ ଭୁଜକୁ ତେଣୁ ଦକ୍ଷିଣ ଭୁଜକୁ ଧରିଲା ପ୍ରଥମେ ପରେ ଦକ୍ଷିଣ ଭୁଜକୁ ବୀର ଧରିଲା କଭୀରି ଓଟାନ୍ତେ ହେଲା ଯେହେ ବଜ୍ର ଘଡ଼ଘରି
କବି ଭଟ୍ଟ ନାରାୟଣ ଆଜ୍ଞା ବେଣୀ ସଂହାର ଆଜ୍ଞା ପ୍ରମୁଚ୍ୟମାନ ଉପମାନ ଦୁର୍ଦଣ୍ଡ ଚଣ୍ଡ କରମଣା ପ୍ରବନ୍ଧ ସୁବେଣୀ ବେଣୀ ପ୍ରବନ୍ଧ ସୁବେଣୀ ବେଣୀ ସଂଯୁକ୍ତ ରକ୍ତ ଧାର ଆଜ୍ଞା ଉଦ୍ଭାଟନ କରିଦେଇଛନ୍ତି ଦ୍ରୌପଦୀର ଇଏ ମସ୍ତକ ଉପରେ ସେ ରକ୍ତ ଧାର ଆଜ୍ଞା ଏତେ ଉତ୍କ୍ଷେପିତ ଏବଂ ହିଂସ୍ର ହୋଇ ଉଠିଛନ୍ତି ନରକେଶରୀ ପୁଣି ଧରିଛନ୍ତି ବାମ ଭୁଜକୁ ଆଜ୍ଞା ପରେ ଦକ୍ଷ ଭୁଜର ରକ୍ତ ପଡ଼ିଲା ଦ୍ରୌପଦୀର କେଶରେ ଆଜ୍ଞା ବୁଲାଇନ ଶୂନ୍ୟକୁ ଯେ ଫିଙ୍ଗିଲା ପାବନି ଏକାଳରେ ଉଡ଼ିଆ ସେ ଏକାଳେ ସେମିନି ଶ୍ୱେନ ଶ୍ୱେନୀ ଧାରଣାବନ୍ତ ପର୍ବତ ଉପରେ ଚାହିଁଛି ଶ୍ୱେନ ପକ୍ଷୀ ଆଜ୍ଞା ଶ୍ୱେନ ପକ୍ଷିଣୀ ଉଡ଼ି ଆସିଲା ଆଜ୍ଞା ଦକ୍ଷିଣ ଭୁଜଟାକୁ ନେଇଗଲା ତାର ଦୁଇ ପାଦରେ ପୁଣି ବାମ ଭୁଜକୁ ଉତ୍ପାଟନ କଲା ଆଜ୍ଞା ଆଜ୍ଞା ବାମ ଭୁଜ ଧରିଲା ଯେ ଥଣ୍ଟରେ ପକ୍ଷିଣୀ ଥଣ୍ଟରେ ପକ୍ଷିଣୀ ଥଣ୍ଟରେ ପକ୍ଷିଣୀ ବାରୁଣାବନ୍ତ ଉପରେ ବସିଲା ସେ କ୍ଷଣୀର ବାରୁଣାବନ୍ତ ପର୍ବତ ସହି ପାରିଲା ନା ସେଇ ଭାର ଆଜ୍ଞା ବିନ୍ଧ୍ୟ ପର୍ବତ ଆଡ଼କୁ ଉଡ଼ି ଚାଲିଲା ବିନ୍ଧ୍ୟ ପର୍ବତ ଏବଂ ଲୋକାଲୋକ ପର୍ବତ ମଧ୍ୟରେ ପକେଇ ଦେଇଛି ସେଇ ଭୁଜ ଦୁଇଟା ତାକୁ ଆଜ୍ଞା ଇଏ କଥା ସାରଳା ଦାସ ଲେଖିଛନ୍ତି କର୍ଣ୍ଣ ପର୍ବରେ ଆଜ୍ଞା ଯେତେବେଳେ ଭକ୍ଷଣ କରିଛି ତା ପୂର୍ବ କଥା କହିବା ବୈବସୁତ ମନୁ ଅଗସ୍ତିକି ପଚାରିଲେ ପକ୍ଷିଣୀର ପୂର୍ବ କଥା ଆଜ୍ଞା ପଦେ ସେଇଠି ଅଗସ୍ତି କହିଦେଲେ କହିଲେ ହେ ବୈବସୁତ ମନୁ ସୋମବଂଶର ଦ୍ୱିତୀୟ ରାଜା ନହୁସ ପୁରର ବା ପୁରର ବାଙ୍କ ପୁଅ ନହୁସ ଆଜ୍ଞା ସେଦିନ ଇନ୍ଦ୍ର ଗୌତମ ପତ୍ନୀକି ହରଣ କଲେ ଆଜ୍ଞା ତେଣୁ ଗୌତମ ଅଭିଶାପ ଦେଲେ ବଳାରାତି ପଚାରନ୍ତେ ଏ ବଳାରାତି ବିନ ଇ ଗୌତମ ପଚାରନ୍ତେ ଆଜ୍ଞା କବି ଭଞ୍ଜ ବୈଦେହୀ ସବିଳାସ ଆଜ୍ଞା ଆଜ୍ଞା ସପ୍ତମ ଛାନ୍ଦ 52 ଅଧ୍ୟାୟ ଆଜ୍ଞା ଇଏ ବଳାରାତି ବି ନଇ ଗୌତମ ପଚାରନ୍ତେ ବହ ବହ ସହସ୍ର ଭଗ ଯେ ଇଏ ତବ ଲିଙ୍ଗ ହତେ ଅଭିଶାପ ଦେଲେ କାହାକୁ ନା ଇନ୍ଦ୍ରଙ୍କୁ ଆଜ୍ଞା କହିଲେ ହେ ଗୌତେ ହେ ଇନ୍ଦ୍ର ତମେ ଗୁରୁପତ୍ନୀ ହରଣ କଲ ତେଣୁ ତମର ସହସ୍ର ଇଏ ଜୋନି ହେଇଯାଉ ଲିଙ୍ଗ ଛିଡ଼ି ପଡ଼ୁ ଏଇ ପାପ ଯୋଗୁ ଅପମାନ ପାଇ ମାନସରୋବର ପଦ୍ମମୃଣାଳ ଭିତରେ ଲୁଚିଲେ ଯାଇକି ଇନ୍ଦ୍ର ସମୟରେ ଜଣେ ରାଜାଙ୍କର ଦରକାର ପଡ଼ିଲା ଆଜ୍ଞା ତେଣୁ ରାଜା ନହୁସଙ୍କୁ ନେଇ ଇନ୍ଦ୍ରାସନରେ ବସେଇଲେ ଅହଙ୍କାରୀ ଇଏ ନହୁସ କ'ଣ କଲେ ଗର୍ବିତ ହେଇ ସଚିଙ୍କ ପ୍ରୀତି ଚାହିଁଲେ ତେଣୁ ସଚି କହିଲେ ଯେ ଯଦି ସପ୍ତର୍ଷି ବାହିତ ହାନ୍ଦୋଳାରେ ମୋ ନିକଟକୁ ତମେ ଆସିବ ତାହେଲେ ମୋ ପ୍ରୀତି ପାଇବ ଆଜ୍ଞା ଏ ଥିଲା କପଟା ଇଏ କପଟର କଥା ଯେତେବେଳେ ଯାଉଛନ୍ତି ଏଇ ସମୟରେ ଅଷ୍ଟବକ୍ର ଧରିଛନ୍ତି ହାନ୍ଦୋଳା ଗୋଇଠା ମାରିଦେଲେ ଇଏ ଶୀଘ୍ର ଯିବା ପାଇଁ ଅଷ୍ଟବକ୍ର ଅଭିଶାପ ଦେଲେ ଯେଉଁ ପାଦ ତୁ ମୋତେ ଗୋଇଠା ମାରିଲୁ ପାଦ ଦୁଇଟା ଯାକ ପାଦହୀନ ପ୍ରାଣୀ ହୁଅ ସର୍ପ ହେଇଗଲେ ନହୁସ ଏଇ ସମୟରେ ଆଜ୍ଞା ନହୁସଙ୍କର ଝିଅ ହଉଛି ସୌରଭୀ ଆଜ୍ଞା ସୌରଭୀ ହଉଛି ନହୁସଙ୍କ ଝିଅ ତେଣୁ ଅଭିଶାପ ଦେଲେ ଅଷ୍ଟବକ୍ର କହିଲେ ତୋ ଝିଅ ମଧ୍ୟ ପକ୍ଷିଣୀ ହେଇଯିବ ଏବଂ ତୋ ମାଂସ ସିଏ ଖାଇବ ସେଇଠୁ ଝିଅଟି କହିଲା ମୁଁ କେମିତି ମୁକ୍ତ ହେବି ମୁଁ ବାପର ମାଂସ କେମିତି ଖାଇବି ନା ନହୁସ ମାଂସ ନ ଖାଇଲେ ମଧ୍ୟ ତୋ ବଂଶରେ ଧୃତରାଷ୍ଟ୍ର ପୁଅ ଦୁଃଶାସନ ଜନ୍ମ ହେବ ତା ମାଂସ ଖାଇଲେ ତୁ ମୁକ୍ତ ହେବୁ ଏଇଠି ପକ୍ଷୀ ଅଷ୍ଟବକ୍ରଙ୍କ କଥା ହେଇଛି ଏବଂ ମୁକ୍ତ ହେଇଛନ୍ତି ପକ୍ଷିଣୀ ମୁକ୍ତ ହେଇକି ପୁଣି ସ୍ୱର୍ଗକାମୀ ହେଇଛି ହଉ ବନ୍ଧୁ ତୁମେ ମୋ ଆଉ କେ ହୋଇବ
ଦଣ୍ଡ କରିଦେବ ସୁଦାମା ଘର। ଶରଣ ରକ୍ଷଣ ମହାବାହୁ ହରି ବୋଲ ହୁଳ ହୁଳି କର ତାଳି ଦିଅ ଏ ବିଶ୍ୱର ଦୁଃଖ ଦୂର ହେଉ। ବିପିନ ବିହାରୀ ପ୍ରଧାନ ସେ ମୁଣ୍ଡି ମାରିଲେ। ପ୍ରମୋଦ କୁମାର ସାହୁ ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ଆରମ୍ଭ କରିଥିଲେ, ଶେଷ ହେଲା। ପ୍ରମୋଦ କୁମାର ସାହୁ ଆଉ ବିପିନ ବିହାରୀ ପ୍ରଧାନ ଆମ ଆଗରେ, ମୁଁ ପୂର୍ବରୁ ଦୁଇ ଜଣଙ୍କୁ ମଧ୍ୟ ପ୍ରଶଂସା କରିଥିଲି, ଏମାନେ ଆମ ଆଗରେ ସେଇ ମହାଭାରତ ଯୁଗର ସେଇ ଭୟଙ୍କର ପରିସ୍ଥିତି ଯେଉଁଥିରେ ଦ୍ରୌପଦୀଙ୍କର ମୁକୁଳା କେଶକୁ ଭୀମ ବାନ୍ଧିଥିଲେ ଦୁଃଶାସନ ରକ୍ତରେ, ଉତ୍ପାଟନ କରିଥିଲେ ଦୁଇ ବାହୁ, ଏଭଳି ଭୟଙ୍କର ସ୍ଥିତି କେବେ ହୁଏ ନାହିଁ, ଏବଂ ସେଇଥିରେ କେଶ ବାନ୍ଧିଥିଲେ ଭୀମ ଡାକିଲେ, ଆହ୍ୱାନ ଦେଲେ, ଭଗବାନ ଶ୍ରୀକୃଷ୍ଣ ତୁମର ଯଦି ଶକ୍ତି ଅଛି ଆସି ରଖ। ଅର୍ଜୁନ ଯାଇଥିଲେ ତାକୁ ମାରିବାକୁ, କୃଷ୍ଣ ନିନ୍ଦା ସହିପାରିବେନି, ରୁହ, ଏ ଶକ୍ତି ମଧ୍ୟ ମୁଁ ଦେଇଛି, ବୈଷ୍ଣବ ଶକ୍ତି, ନରସିଂହ ଶକ୍ତି। ଯେତେବେଳେ ଯେଉଁ ଟଙ୍କା କିଏ କେବେ ଶାସ୍ତି ଦିଏ, କିଏ ଯେତେବେଳେ ପ୍ରତିଶୋଧ ନିଏ ଏବଂ ସିଏ ଭଗବାନଙ୍କର ଶରଣ ନିଏ, ସିଏ ନିଏନି ପ୍ରତିଶୋଧ, ନିଅନ୍ତି ପ୍ରଭୁ, ସେଇ ନୃସିଂହ, ସେଇ ଭୈରବ। ଅତି ସୁନ୍ଦର ଭାବରେ ଏଇଟା ହେଇଛି ମହାଭାରତ ବିପୁଳ କାହାଣୀ। ନୃସିଂହ ରୂପରେ ରକ୍ତ କାଟିଥିଲେ ଭଗବାନ ଶ୍ରୀକୃଷ୍ଣ, ଗୋଟିଏ ସୁଦର୍ଶନ ଚକ୍ର ଯାହା ଶାରଳା ଦାସ ପ୍ରମାଣ କରିଥିଲେ, ଗୁରି ଏପଟ ମାରୁଛି ସେପଟ ମାରୁଛି। ଯାହା ହଉ, କିଛି ବହୁତ ଜଟିଳ ପରିସ୍ଥିତି ହେଇଛି, ମୂଳ କଥା ଭଗବାନ ଶ୍ରୀକୃଷ୍ଣଙ୍କର ଚକ୍ରରେ ସମସ୍ତେ ପ୍ରାଣ ଦେଇଛନ୍ତି, ପାପୀ ନିଧନ ହେଇଛି, ଧର୍ମ ତାର ପୁରସ୍କାର ପାଇଛି। ଏଥିରେ ଏ କାହାଣୀ ମୋର ମା ଭାଇଙ୍କୁ ଆନନ୍ଦ ଦେଇଥିବ ବୋଲି ମୁଁ ବିଶ୍ୱାସ କରୁଛି, ମୁଁ ଭାବୁଛି ମୋର ବିଶ୍ୱାସ ମିଥ୍ୟା ହେବ ନାହିଁ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।